କାର୍ଯ୍ୟକ୍ରମ ଚଳିବ ନାହିଁ ଚଳିବ ନାହିଁ ଚଳିବ ନାହିଁ ସରକାର ତମ ଭ୍ରଷ୍ଟାଚାର ଚଳିବ ନାହିଁ ଚଳିବ ନାହିଁ ଚଳିବ ନାହିଁ। ମୁଖ୍ୟ ଦାବି ହେଉଛି ଜନପ୍ରତିନିଧିଙ୍କର କୌଣସି ପ୍ରକାର ଅଧିକାର ରହୁନି। ସଚିବ ସ୍ତରୀୟ ଆଉ ପ୍ଲସ୍ ସରକାରୀ ଅଧିକାରୀଙ୍କ ସ୍ତରୀୟ ରାଜନୀତି ଏଠି ଚାଲିଛି। କୌଣସି ପ୍ରକାର ଜନପ୍ରତିନିଧିଙ୍କର କଥା ରହୁନାହିଁ। ଦ୍ୱିତୀୟତଃ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁଟାକ କି ବଡ଼ ଭାଇ କହିଲେ, ଯେଉଁ ଆମର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ବିଲ୍ ହେଇଛି, ପଞ୍ଚାୟତ ତରଫରୁ ବିଲ୍ ହେଇଛି, ଯେଉଁଟାକ କି ଆଜିକା ଡେଟ୍ରେ ପୂର୍ବତନ ଆମର ଯିଏ ଗ୍ରାମ ସେବକ ଥିଲେ VLW, ସେ ଆମକୁ କୌଣସି ପ୍ରକାର କାଗଜପତ୍ର ଅଦ୍ୟାବଧି ପଞ୍ଚାୟତକୁ ହସ୍ତାନ୍ତର କରୁନାହାନ୍ତି। ତାକୁ ବିଭିନ୍ନ ରୂପରେ କାଗଜ କଲମରେ ହଉ, ବ୍ୟକ୍ତିଗତ ସ୍ତରରେ ହଉ, ଆମେ କଲେକ୍ଟରଙ୍କ ଠାରୁ BDOଙ୍କ ଠାରୁ ଆରମ୍ଭ କରି ମହାଙ୍ଗା ବିଧାୟକ ତାଙ୍କେ କଥା ନେବା ପରେ ବି କୌଣସି ପ୍ରକାର ପଞ୍ଚାୟତକୁ ବର୍ତ୍ତମାନ ସୁଦ୍ଧା ଅଧିକାର ସାବ୍ୟସ୍ତ କଲା ଭଳିଆ ଆମକୁ ଦାୟିତ୍ୱ ଦିଆଯାଉନାହିଁ। ଚୋରି ପୁରା ସୀମା ଚୋରି କାର୍ଯ୍ୟକ୍ରମ ହୋଇଛି, ହେଇଥାଇପାରେ, ମୁଁ ସେଟାକୁ ଅସ୍ୱୀକାର କରୁନି। କାହିଁକିନା ଏଠି ତ କହିବାକୁ ଗଲେ ଜନସାଧାରଣ ଗୋଟା ସୋ ମୋଟ ନିଷ୍ପତ୍ତି ଦେଲେ ଯେ ନାଇଁ ଏଠି ସେ ଚୋରି କରିଛନ୍ତି, ତାଙ୍କୁ ହଟାଯାଉ, ନୂତନ ପ୍ରାର୍ଥୀଙ୍କି ଜିତାଯାଉ। ମହାଙ୍ଗା ବିଧାୟକ ଏଠି 4 ଥର ବଡ଼ ବଡ଼ ପ୍ରୋଗ୍ରାମ କଲେ ତାଙ୍କ ସରପଞ୍ଚ ପ୍ରାର୍ଥୀଙ୍କି ଜିତିବା ପାଇଁ, କିନ୍ତୁ ଲୋକ ତାଙ୍କ କଥାକୁ ଭୃକ୍ଷେପ କଲେନି, ତାଙ୍କ ବିପରୀତ ପାର୍ଟିକି ସମର୍ଥନ କରି ଜିତେଇଲେ। ଜନସାଧାରଣ ଆର ଉଚିତ ଜବାବ ଦେବେ। ବ୍ଲକ ପ୍ରଶାସନରେ ଦୁର୍ନୀତି, ସଚିବ ଶାସନ, ବ୍ଲକ ପ୍ରଶାସନ ଦୁର୍ନୀତି, ମହାଙ୍ଗା ଡବଲ ମର୍ଡ଼ର, ଏହିସବୁ ଦୁର୍ନୀତି ନେଇ ଏଠିକାର ଯିଏ ଜନପ୍ରତିନିଧି, ମହାଙ୍ଗାର ଡବଲ ମର୍ଡ଼ର, ଯାହାକି ଦୁଇ ଜଣ ପଞ୍ଚାୟତ ସମିତି ପୂର୍ବତନ ଅଧ୍ୟକ୍ଷ ବର୍ତ୍ତମାନ ସୁଦ୍ଧା ହାଜତରେ ରହିଛନ୍ତି। ଆମ ପଞ୍ଚାୟତରେ ଦୁର୍ନୀତି, ସ୍ପେଶାଲ ଅଡ଼ିଟ୍ କରିବା ପାଇଁ ବାରମ୍ବାର ଜିଲ୍ଲାପାଳଙ୍କ ପାଖରେ ଦାବି ସତ୍ତ୍ୱେ କିଛି ପଦକ୍ଷେପ ନେଉନାହାନ୍ତି। ଆମ ଗାଁ ଆମ ବିକାଶରେ ବିଲ୍ ହେଇଛି, ପଞ୍ଚାୟତ ଚେୟାରରେ ବିଲ୍ ହେଇଛି, ବିଭିନ୍ନ ପ୍ରକଳ୍ପ। ଯେତେବେଳେ ଆମ ଗାଁ ଆମ ବିକାଶ ଚାଲୁଥିଲା 2019 ମସିହାରେ, ତା ଦେହରେ ସେଇ କାର୍ଯ୍ୟ ବିଲ୍ ହେଇଛି, ଏଠି ପଞ୍ଚାୟତରେ ସେଇ କାର୍ଯ୍ୟ ବିଲ୍ ହେଇଛି। 2024